ନମସ୍କାର ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଲାପଜାମୁ ବନେଇକି ଦେଖେଇବି, ବିନା ଛେନା ବିନା ଖୁଆରେ। ଏହାକୁ ଆକୁ ମୁଁ ସୁଜିରେ ବନେଇକି ଦେଖେଇବି। ଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଆପଣ ନିଜେ ବି ଟେଷ୍ଟ କଲେ ଜାଣିପାରିବେ ନିଜେ ଏଇଟା ସୁଜିରେ ତିଆରି ବୋଲି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ଆକୁ ସେୟାର କରନ୍ତୁ। ତାହେଲେ ଆସନ୍ତୁ ବନେଇବା। ସୁଜି ଗୋଲାପଜାମୁ କରିବା ପାଇଁ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ଇଏ ସରୁ ସୁଜି, ଆପଣଙ୍କର ଯଦି ମୋଟା ସୁଜି ହେଇଥିବ ତାକୁ ଆମେ ମିକ୍ସିରେ ପେଷିକି ଏମିତି ସରୁ କରିପାରିବେ। ଆମେ ଗ୍ୟାସ୍ ଅନ୍ କରିବା। ଏଠି ମୁଁ କଡ଼େଇ ବସାଇ ଦେଇଛି, ଏଥିରେ ଟିକେ ଘିଅ ମାରିଦେବା। ଘିଅ ମାରିଦେଲେ ଆମର ସୁଜିଟା ତଳେ ଲାଗିବନି। ମୁଁ ଏଇ କପ୍ରେ ସୁଜି ମାପିଥିଲି, ଏଇଥିରେ କ୍ଷୀର ଦେଉଛି। ଗୋଟେ କପ୍ ସୁଜି ନେଇଥିଲି, ଏଠି ମୁଁ ଦୁଇ କପ୍ କ୍ଷୀର ଦେଉଛି। କ୍ଷୀରରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା, ତାକୁ ଏମିତି ଭଲ ଭାବେ ମିଶିବାକୁ ଦେବା। ଏଠି ଆମର କ୍ଷୀର ଗରମ ହୋଇଗଲାଣି, ଫୁଟିଲାଣି। ଏବେ ସୁଜିକୁ ଆମେ ଧୀରେ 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 ପକାଇବା। ତାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ ଇଏ ହେଇଗଲା, ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜଲ୍ଦି ଥଣ୍ଡା ହେବା ପାଇଁ ଦୁଇଟା ପ୍ଲେଟ୍କୁ ଦେଇଦେବା। ଆମେ ସୁଜିକୁ ଚକଟି ଦେବା ପୁରା ସ୍ମୁଥ ଭଳିଆ। ଏଠି ଟିକେ ଘିଅ ଏମିତି ଦେଇଦେବା, ତାକୁ ଭଲ ଭାବେ ଚକଟିବା। ଯଦି ତାକୁ ଏମିତି ଭଲ ଭାବେ ଚକଟିବେ ତାହେଲେ ସ୍ମୁଥ ହେବ। ଏଥିରେ ଅଳ୍ପ ଚୁଟକି, ଦେଖନ୍ତୁ ଏତିକି, ବେକିଂ ସୋଡ଼ା ଦେଇଦେବେ, ତାକୁ ଭଲ ଭାବେ ମିଶାଇକି ଚକଟିବେ। ଆମେ ଗ୍ୟାସ୍ ଲଗାଇ ପ୍ୟାନ୍ରେ ଏଠି ସିରା କରିବା ପାଇଁ ଚିନି ଦେଉଛି, ଦେଢ଼ କପ୍ ଚିନି ଦେଉଛି। ଗୋଟେ କପ୍ ଦେଲି, ହାଫ୍ କପ୍ ଦେବା ଏଇଠି, ହାଫ୍ କପ୍ ଚିନିଟା ମେଲ୍ଟ ହେବା ଯାଏ ତାକୁ ଏମିତି ମିଶାଇବା। ଦେଖନ୍ତୁ ଚିନି ମେଲ୍ଟ ହେଇଗଲାଣି, ଏଥିରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଲେ ଭଲ ସ୍ମେଲ୍ ଆସିବ। ଆମେ ସିରାଟାକୁ ଏମିତି ଚେକ୍ କରିବା, ହାତକୁ ମହୁ ଭଳିଆ ଅଠା ଅଠା ଲାଗିବ, ତାରା ଭଳିଆ ହେବନି, ମାନେ ସୂତା ଭଳିଆ ଏମିତି ହେବନି, କିନ୍ତୁ ହାତକୁ ଯେମିତି ଅଠା ଭଳିଆ ଲାଗିବ। ଇଏ ଆମର ହେଇଗଲା, ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏହାକୁ 10-15 ମିନିଟ୍ ଯାଏ ଭଲ ଭାବେ ଚକଟିବେ। ଦେଖନ୍ତୁ ପୁରା ଏମିତି ସ୍ମୁଥ ହେବ ଯେମିତି ଆମେ ଅଟା ଚକଟୁଛେ, ପୁରା ଚିକ୍କଣ ପୁରା ସ୍ମୁଥ। ଏବେ ଆକୁ ଆମେ ଗୋଲାପଜାମୁ ବନେଇବା, ଏମିତି ଛୋଟ ଛୋଟ ବଲ୍ ଭଳିଆ କରିବା, ନହେଲେ ତାକୁ ଏମିତି ସିଲିଣ୍ଡର ସେପ୍ରେ କରିବା। ଦେଖନ୍ତୁ ଯେମିତି କିଛି ବି ଫାଟିବନି ତାହେଲେ ଆମର ଚକଟା ଠିକ୍ ହେଇଛି। ଇଏ ଆମର ହେଇଗଲା, ଏବେ ଆକୁ ଆମେ ରଖିବା। ଏଠି ମୁଁ ସବୁ କରିଦେଇଛି, ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ ମୁଁ ଏଠି ତେଲ ବସାଇଛି, ତେଲ ଆମର ଗରମ ହେଇଗଲାଣି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବେଶୀ ଗରମ କଲେ ସେ ପୋଡ଼ିଯିବ, ଆପଣ ଆକୁ ଘିଅରେ ବି ଚାହିଁଲେ ଛାଣିପାରିବେ। ଏହାକୁ ଆମେ ଧୀରେ ଧୀରେ ପକାଇବା। ତାକୁ ଆମେ ଚଲାଇବାନି, ସେଥିରେ ଉପରକୁ ଉଠିବ, ତାପରେ ଯାଇ ତାକୁ ଓଲଟ ପାଲଟା କରିବା। ଇଏ ଆମର କଲର୍ ଚେଞ୍ଜ ହେଇଗଲାଣି, ଦେଖନ୍ତୁ ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ ଏମିତି କାଢ଼ିଦେବା, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଠି ସିରା ଆମର ଗରମ ଅଛି, ଏଥିରେ ଆମେ ପକାଇଦେବା। ସିରା କେମିତି ଫୁଟିବାକୁ ଦେବାନି, ସିରା ଖାଲି ଗରମ ଥିବ, ଯଦି ଆପଣଙ୍କ ଥଣ୍ଡା ହେଇଯାଇଥିବ ତାକୁ ଆଉ ଟିକେ ଗରମ କରିଦେବେ, ତାକୁ ଏମିତି ସଫ୍ଟ ହେବା ଯାଏ ଛାଡ଼ିଦେବା। ଆମର ସୁଜିରେ ଗୋଲାପଜାମୁ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଭାରତ, ଜୟ ଜଗନ୍ନାଥ।